ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜି ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ ଆଠ ଓ ନଅରେ ବର୍ଷିବ ତିନି ଡିଗ୍ରୀ ଖସିବ ପାରଦ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀଗ୍ରସ୍ତ ଜି ଟ୍ୱେଣ୍ଟି ଅଧ୍ୟକ୍ଷତାକୁ ନେଇ ବୈଠକରେ ହେବ ସାମିଲ ହେବେ ସାମିଲ ରାଜ୍ୟ ସରକାର ଏବେ ଦୁର୍ନୀତି କ୍ଷେତ୍ରରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି ଓଡ଼ିଶା ବାର୍ଷିକ ପଞ୍ଚାବନ ଲକ୍ଷ ଟଙ୍କାର ଦରମା ଥିବା ଚାକିରି ପାଇଲେ ଭୁବନେଶ୍ୱରରେ ଆଇଆଇଟି ଛାତ୍ର ଛାତ୍ରୀ ছাত্রছাত্রী সূচনাযোগ্য খবর সিবিএসইর ডুপ্লিকেট আডমিট ক্ড ডকুমেন্ট সিষ্টম এদ্বারা হজি মার্কশিট ছাত্রছাত্রী মানে সহজে পাইপারে সিবিএসই গুজরাট দ্বিতীয় পর্যায়ে নির্বাচন তেয়ানব্বইটি আসন চাল ভোটিং ভোট দোইন্রে ছেড়া হয়ে করলে মতদান নিজের ব্যবসায় করা বিনা গ্যারেন্টি মিলুছে দশ লক্ষ টার সরকারি লোন মুদ্রা লোন টর্ম অ্যান্ড কন্ডিশন আপ্লা ଉତ୍ତରପ୍ରଦେଶରେ ମଉନିପୁର ଲୋକସଭା ଉପନିର୍ବାଚନ ପାଇଁ ଭୋଟ୍ ଗ୍ରହଣ ଆରମ୍ଭ ଚାଲିଛି ଉତ୍ତରପ୍ରଦେଶ ପ୍ରବାସୀ ଶ୍ରମିକ ଭାରତକୁ ପଠାଇଛନ୍ତି ସର୍ବାଧିକ ଟଙ୍କା ବିଶ୍ୱ ବ୍ୟାଙ୍କର ରିପୋର୍ଟ ଜି ଟ୍ୱେଣ୍ଟି ପାଇଁ ଆଜି ସର୍ବଦଳୀୟ ବୈଠକ ତିନି ନୂଆ ପ୍ରଜାତିର ଖାଦ୍ୟଶସ୍ୟ ଆବିଷ୍କାର କଲେ ବୈଜ୍ଞାନିକ ପୋଷକ ତତ୍ତ୍ୱରେ ଭରାହି ଶସ୍ୟ ଦିଲ୍ଲୀରେ ବାୟୁ ପ୍ରଦୂଷଣ ପୁଣି ବୃଦ୍ଧି ପାଇଛି ସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ ଦିଲ୍ଲୀ କର୍ତ୍ତୃପକ୍ଷ ସାନି କଟକଣା ଜାରି କରିଛନ୍ତି ଆଜି ସିଙ୍ଗାପୁରରେ ହେବ ଲାଲୁଙ୍କ କିଡ଼ନୀ ପ୍ରତିରୂପଣ ମୋ ଭାବମୂର୍ତ୍ତି ନଷ୍ଟ କରିବା ପାଇଁ ଭାଜପା କରୁଛି କୋଟି କୋଟି ଟଙ୍କା ଖର୍ଚ୍ଚ କହିଲେ ରାହୁଲ ଗାନ୍ଧୀ କେବଳ କ୍ୟାସ୍ ନୁହେଁ ଏଣିକି ଏଟିଏମ୍ରୁ ବାହାରିବ ଗୋଲ୍ଡ ଭାରତରେ ଖୋଲିଲା ବିଶ୍ୱର ପ୍ରଥମ ରିୟଲ୍ ଟାଇମ୍ ଗୋଲ୍ଡ ଏଟିଏମ୍ ପାଶ୍ଚାତ୍ୟ ରାଷ୍ଟ୍ରରୁ ଟିକା କିଣିବାକୁ ଜିନ୍ପିଙ୍ଗ୍ ଅମଙ୍ଗ ଚାଇନା ଅଶାନ୍ତ ଭାରତ ନେପାଳ ସୀମା ଭାରତୀୟ ଶ୍ରମିକଙ୍କ ଉପରେ ପଥର ମାଡ଼ পুষ্পাদ রুল ফিল্ম রুষে ডিসেম্বর আঠ তারিখে রিলিজ হওয়া প্রস্তুত চালিয়ে সেগালু তিন শূন্য হরাইলা কটরে ইংল্যান্ড ফিফা ওয়ার্ল্ড কপ